ବାପା ସକାଳୁ ଉଠି କୁହେ ଜଲ୍ଦି ଚାହା ବନାଅ ମୁଁ ବିଲକୁ ଯିବି। ମା ହଁ ଗୋ ବନେଇ ଦେଇଛି। ହଁ ଗୋ ବନେଇ ଦେଇଛି। ତୁମେ ଯେ ଏତେ ସକାଳୁ ଯାଇକି କ'ଣ କରିବ? ସକାଳେ ଯିବିନି ଆଉ କ'ଣ ଖରାରେ ଯିବି? ଡହ ଡହ ଖରା ଦେଇଛି। ଖରା ତ କାଟୁନି କିନ୍ତୁ ଗୁଳୁଗୁଳି ବହୁତ ଜୋରରେ ହଉଛି। ହଁ ଗୋ 2 ଦିନ ହେଲା ଗୁଳୁଗୁଳି ବହୁତ ଜୋରରେ ହଉଛି କିନ୍ତୁ ବର୍ଷା ହେବାର ସମ୍ଭାବନା ଅଛି ବୋଧେ। ବାପା ଦେଇଥିଲେ ଭଲ ହୁଅନ୍ତା। କେତେ ଗୋରୁ ଗାଈ ଶୁଖିଲା ଘାସ ଖାଉଥିବେ। ଚାହା ପିଇ ସାରିକି ବାପା ବାହାରି ପଡ଼ିଲେ ବିଲକୁ ଯିବାକୁ। ବାଟରେ ସରପଞ୍ଚ ବାବୁ ଦେଖା ହେଲେ ଆଉ କହିଲେ, ସରପଞ୍ଚ ବାବୁ ଏଥରକ ଚାଉଳ ମିଳିବ କି ନାହିଁ? ସରପଞ୍ଚ ବାବୁ ହଁ ମିଳିବ ନିହାତି ଦଳ ବାବୁ। ସମୟ ଟିକେ ଲାଗିବ ଆଉ। ବାପା ଆଉ ମୁଁ କିଛି ବାଟ ଗଲା ପରେ ଗାଁର ରମେଶ କାକା ଦେଖା ହେଲେ ଏବଂ ବାପାଙ୍କୁ ପଚାରନ୍ତି ତମେ ଯାଉଛ ବିଲ ଆଡ଼କୁ? ବାପା ହଁ କହିଦେଇ କୁହେ ଗୁଳୁଗୁଳି ବହୁତ ଜୋରରେ ହଉଛି ଖରା ହଉଛି ତ ସେଥିପାଇଁ ସକାଳୁଠାରୁ ହିଁ ବିଲରେ ହଳ କରିବାଟା ଠିକ୍ ହବ। ଆମେ ବାପା ସହ 2 ଜଣ ହଳ କରି ପଳେଇ ଆସିଥାଉ ଏବଂ ହାଟକୁ ଯାଇ କିଛି ପରିବା ବିକି ଦେଇ ସେଠୁ ମାଛ ଆଣି ଆମ ଗାଁ ମୁଣ୍ଡ ଗଡ଼ିଆରେ ଗାଧେଇ ଗୁଧାଇକି ଆସି ଆମେ ଖାଉଥିବା ସମୟରେ ମା କହୁଥାଏ ଏ ବର୍ଷ ରଜରେ ନିନି ଘରକୁ ଯିବନି? ଆଉ ମୁଁ ସଡନ୍ଲି କହିଦିଏ ଏ ବର୍ଷ ଦେଇ ଆଉ ଭେଣିପା ଆସିବେ ରଜରେ ଆମ ଏଇଠିକୁ।